ଦର୍ଶକ ବନ୍ଧୁ, ମୁଁ ସହଦେବ ସ୍ୱାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି କିଛି ଘରୋଇ ଉପଚାର ବିଷୟରେ କଥା ହେବା, ଯାହାଦ୍ୱାରା ଆମେ ଯାଦୁ, ପାଣିଖିଆ ବା ପାଣି ଯାଦୁକୁ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା। ଦର୍ଶକ ବନ୍ଧୁ, ଅଧିକ ସମୟ ପାଣିରେ ଓଦା ରହିଲେ ହାତ ଓ ପାଦର ଆଙ୍ଗୁଳି ସନ୍ଧିରେ ଘା ହୋଇ କୁଣ୍ଡାଇ ହୁଏ। ଏହାକୁ ପାଣିଖିଆ ବା ପାଣି ଯାଦୁ ବୋଲି କୁହାଯାଏ। ଏ ରୋଗ ସ୍ତ୍ରୀ ଲୋକମାନଙ୍କୁ ଅଧିକ ହୋଇଥାଏ, କାରଣ ସେମାନେ ଘରର ପ୍ରତ୍ୟେକ କାମରେ ପାଣିକୁ ବହୁତ ବ୍ୟବହାର କରିଥାନ୍ତି। ସେମିତି ଯାଦୁ ହେଉଛି, ଯଦି କିଛି ଚର୍ମରେ ଆମର ସଂକ୍ରମଣ ହେଲା ବା ଇନଫେକ୍ସନ୍ ହେଲା, ସେ ତା ଦ୍ୱାରା ଆମର ଯାଦୁ ହୋଇଥାଏ। ତ କିଛି ଘରୋଇ ଚିକିତ୍ସା ରହିଛି, ଯଦି ଆପଣ ତାକୁ ବ୍ୟବହାର କରନ୍ତି ତେବେ ପାଣିଖିଆ ହେଉ ବା ପାଣି ଯାଦୁ ହେଉ କିମ୍ବା ଯାଦୁ ହେଉ, ସେଗୁଡ଼ିକ ଭଲ ହୋଇଥାଏ। ପ୍ରଥମେ ଆମେ ଜାଣିବା ପାଣିଖିଆ ବା ପାଣି ଯାଦୁକୁ କିଭଳି ଦୂର କରିପାରିବା। ନିମପତ୍ର ରସରେ ଖଇର ଘୋରି ଆପଣ ସେ ସ୍ଥାନରେ ଲଗାଇଲେ ପାଣିଖିଆ ବା ପାଣି ଯାଦୁ ଭଲ ହୋଇଥାଏ। କିମ୍ବା ଗହମ ଚୋପା ଓ ସୈନ୍ଧବ ଲବଣ ସମ ପରିମାଣରେ ନେଇ ପାଣିରେ ମିଶାଇ ଗରମ କରି ସେଇ ପାଣିରେ କିଛି ସମୟ ଯଦି ହାତ ବା ପାଦ ବା ଯେଉଁ ଜାଗାରେ ଆପଣଙ୍କର ଯେଉଁ ପାଣି ଖାଇଥାଏ ବା ପାଣି ଯାଦୁ ହୋଇଥାଏ, ତାକୁ ଯଦି ବୁଡ଼ାଇ ରଖିବେ, ତେବେ ସେଥିରୁ ମୁକ୍ତି ମିଳିଥାଏ। ପ୍ରଥମେ ବାହାରୁଥିବା କଦଳୀ ଭଣ୍ଡାକୁ ବାଟି ପାଣିରେ ଗୋଳାଇ ସେହି ପାଣିରେ ପାଦ ବୁଡ଼ାଇ ରଖିଲେ ପାଣିଖିଆ ଭଲ ହୁଏ। ପାଚିଲା କୁଚିଲା ଫଳ ବାଟିକି ଆପଣ ସେ ଜାଗାରେ ଲଗାଇ ପାରିବେ, ତା ଦ୍ୱାରା ମଧ୍ୟ ପାଣି ଯାଦୁ ଭଲ ହୋଇଥାଏ। କିମ୍ବା ହରିଡ଼ାକୁ ଘୋରି ହଳଦୀ ସହ ମିଶାଇ ଆପଣ ସେ ସ୍ଥାନରେ ଲଗାଇ ପାରିବେ। ଏବେ ଆସନ୍ତୁ ଜାଣେ ଯାଦୁକୁ କିଭଳି ଭାବରେ ଦୂର କରିବା। ନା, କାଠ ଚମ୍ପା ଗଛର କ୍ଷୀରରେ ଅଳ୍ପ ଲୁଣ ମିଶାଇ ଆପଣ ଯାଦୁରେ ଲଗାଇଲେ ଯାଦୁ ଭଲ ହୋଇଥାଏ। ଚାକୁଣ୍ଡା ମଞ୍ଜି ଓ ଗନ୍ଧକକୁ ବାଟି ଲେମ୍ବୁ ରସରେ ମିଶାଇ ଦିନକୁ 5 ଥର ଲଗାଇଲେ ଯାଦୁ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। କିମ୍ବା ଚାକୁଣ୍ଡା ଚେରକୁ ବାଟି କିଛି ଦିନ ଲଗାଇଲେ ଯାଦୁ ଭଲ ହୁଏ। କରଞ୍ଜ ମଞ୍ଜିକୁ ବାଟି ଲଗାଇଲେ ମଧ୍ୟ ଯାଦୁ ଭଲ ହୁଏ। ଦିନକୁ 5 6 ଥର ଲେମ୍ବୁ ରସ ଲଗାଇଲେ ମଧ୍ୟ ଯାଦୁ ଭଲ ହୁଏ। ତ ଦର୍ଶକ ବନ୍ଧୁ, ଏ ତ ଥିଲା କିଛି ଘରୋଇ ଚିକିତ୍ସା, ଯାହାଦ୍ୱାରା ଆମେ ଯାଦୁ, ପାଣି ଯାଦୁ, ପାଣିଖିଆକୁ ଦୂର କରିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପରେ ଆପଣ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।